ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆସିଯାଇଛି ଆମ ବିଲକୁ। ସବୁ ରୁଆ ହେଇ ସରିଥିଲା, ଆଉ 2 3ଟା ବିଲ ରୁଆ ହେଇନାହିଁ। ସେଇ ବିଲ ଗୋଟେ ମାନେ କାଦ ହେଇଯାଇଛି, ତଳା ନଥିଲା, ସେଥିପାଇଁ ଫାଙ୍କା ପଡ଼ିଥିଲା। ସେଇଟା ଗୋଟେ ରୋଇବା। ଏଇଟା ଏତିକି ଫାଙ୍କା ଅଛି, ଏଇଟା ରୋଇବା। ପୁଣି ସେଟା ଗୋଟେ ରୋଇବା, ଆଉ ଏଇଟା ଗୋଟେ ରୋଇବା। 1, 2, ସେଇଠି ଗୋଟେ ଫାଳେ ଅଛି, 3, 4, ସେଇଟା ଗୋଟେ 5। ଯାଇଥିଲେ ଆମ ଘରକୁ ତ ଆମ ଘରେ ନା ରୋଷେଇ ହଉଥିଲା ନା ସେମାନେ ଖାଉଥିଲେ। ତ ଏମିତି କୋଉଠି ପିସି ଶାଶୁଙ୍କ ଘରେ ଯାଇକି ଟିକେ ଖାଉଥିଲେ। ମୁଁ ଯେମିତି ଛାଡ଼ିକି ଯାଇଥିଲି ଘର, ସେମିତି ହିଁ ପଡ଼ିଛି। ମୁଁ ଆସିକି ଏତେ ସବୁ ସଫା ମଫା କରିଲି କାଲି। ତାପରେ ସେଥିପାଇଁ ମୋ ବାପ ଘରେ ଏତେ ଦିନ ରହିବା ପାଇଁ ମୋତେ ଇଚ୍ଛା ହୁଏନି, କାହିଁକି ନା ମୋରି ଲୋକଟା ହିଁ ସେ ଭୋକରେ ରହୁଛି। ତ ଆସିକି ମୋତେ କହୁଛି ଯେ ତମେ ଯେତେ ଦିନ ଯାଇଥିଲ ଆମେ କିଛି ବି ଖାଇନେ। ମୁଁ ତାଙ୍କୁ କହିଲି, ମୁଁ କ'ଣ ଭାତ ହାଣ୍ଡି ନେଇକି ଯାଇଥିଲି ନା ତମେ ଟିକେ ରୋଷେଇ କରିବନି? ଆଉ ରୋଷେଇ ବି କରି ଜାଣିନାହାନ୍ତି, ନା ରୋଷେଇ କରୁଛନ୍ତି ନା ଖାଉଛନ୍ତି, ବାସ୍ ଭୋକରେ ରହୁଛନ୍ତି। ଆଉ ବିଲ କାମ ବି ଆମର 6ଟା ବିଲ ଥିଲା କାଦ ହେଇକି, ସେଟା ରୁଆ ହେଇନାହିଁ। ସେଥିପାଇଁ ଆଜି ଆସିଛେ ରୋଇବା ପାଇଁ। ଖରା ବି ବହୁତ ଦଉଛି, ସେଥିପାଇଁ ମୁଁ ଛୁଆକୁ ଆଣିଲିନି, ଘରେ ରଖିଦେଇଛି। ତା ଜେଜେବାପାଙ୍କ ସହ ରହିବ। ଆଉ ଅଳ୍ପ ଯାହା ଅଛି ଆମର ତଳା ଅଛି, ସେତିକି ରୋଇ ଦେଇକି ଆମେ ପଳେଇବୁ। ଆଉ ଆଜି ଭାବୁଛି ଆଜି ଆମର ଲାଷ୍ଟ ବିଲ ରୁଆ। ତାପରେ ଘରେ ଗୋଟେ ଚିକେନ କି ମଟନ ହବ। ଆଉ ଦେଖିବା ତ, ପୁରା ଆମର ଜଙ୍ଗଲ ପାଖରେ ବିଲ। ଧାନ ହେଇଗଲେ ଯେ ହାତୀ ଆସନ୍ତି, ହାତୀ ଆସିକି ଯାହା କରନ୍ତି ନା, ଆମ ବିଲ ଗୁଡାର ଅବସ୍ଥା ନଥିବ।